ମନ୍ଦିରରୁ ଫେରୁ ଫେରୁ ମାଗଣା ଗୁପଚୁପ ପାଇଥିଲୁ। ଆମେ କଣ ଛାଡ଼ିଥିଲୁ? ସମସ୍ତେ ଗୋଟେ ଗୋଟେ ଖାଇ ଦେଇଥିଲୁ। ନମସ୍କାର ସାଙ୍ଗମାନେ, ମୁଁ ବର୍ଷା। ବର୍ଷା ନୁହେଁ, ଏମିତି ପାଟିରେ ଟିକେ ଟିକେ ମୋର ଲାଗିଯାଏ। ହେଲେ ସେଇ କଥାକୁ ଆପଣମାନେ ଧରିଲେ କଣ ଚଳିବ? ଆଜିର ଭିଡିଓଟି ରଜ ସଂକ୍ରାନ୍ତି ଦିନର। ପୁତୁରା ବୋଉଙ୍କ ସହ ମୁଁ ଯାଇଥିଲି ଆମ ରାମେଶ୍ୱର ମନ୍ଦିର। କେତେ ଜଣ କମେଣ୍ଟ କରି କହୁଛନ୍ତି ଯେ ମନ୍ଦିରକୁ ରଜରେ ଯାଆନ୍ତିନି କି ଘର ଠାକୁର ପୂଜା କରନ୍ତି। କିନ୍ତୁ ଆମ ଯାଜପୁର ଜିଲ୍ଲାରେ ସମସ୍ତେ ମନ୍ଦିରକୁ ଯାଆନ୍ତି ଆଉ ଘର ଠାକୁର ସୁଦ୍ଧା ପୂଜା କରିଥାନ୍ତି। ଆପଣଙ୍କର କୋଉ ଜିଲ୍ଲା ଆଉ ଠାକୁର ପୂଜା କରନ୍ତିନି, ମତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରାମେଶ୍ୱର ମନ୍ଦିର ପାଖରେ ଅଛି ଶନି ମନ୍ଦିର। ସେଠି ଟିକେ ବନ୍ଦାପନା କରିସାରିକି ଆମେ ସମସ୍ତେ ଘରକୁ ବାହାରିଥିଲୁ। ଆଉ ରଜ ଯାଇ କୁଆଡେ ଯାଇପାରିଲୁନୁ। ଏଇଠି ହେଇଗଲା ଆମ ରଜ ମନ୍ଦିରରେ। ମୁଁ ନା କାଟିଦେଲେ ଭାଇ, ଭଲ ଦେଖାଯାଉଛି, ଥାଉ। ଆଉ ବାଟରେ ଫେରୁ ଫେରୁ ନଜର ପଡ଼ିଲା ଗୋଟେ ଜାଗାରେ ଦୋଳି ଲାଗିଛି। ଆଉ ଆମ ମନ ତ ଆଉ ସମ୍ଭାଳି ହେଲାନି। ଛୋଟ ପିଲାଙ୍କ ଭଳି ଆମେ ଭୋଗ ତସଲା ଥୋଇ ଦେଇକି ସମସ୍ତେ ଦୋଳି ଖେଳିବାକୁ ଲାଗି ପଡିଥିଲୁ। ସବୁଠାରୁ ଭଲ କଥା ଜାଣିଛନ୍ତି ସାଙ୍ଗମାନେ, ସେଠି ଦୋଳି ଝୁଲି ସାରିଲା ପରେ ନଜର ପଡ଼ିଲା ସେଠି ମାଗଣା ଗୁପଚୁପ ଦିଆହଉଛି, ସିଏ ପୁଣି ବିନା ପିଆଜ ରସୁଣ। ଆଉ ଦେଖିକି ତ ଗୁପଚୁପ ଆମ ସମସ୍ତ ପାଟିରୁ ଲାଳ ବୋହିଲା। ଆଉ ଯାଇକି ଗୋଟେ ଗୋଟେ ଖାଇ ଦେଇଥିଲୁ। ଗୋଟେ ଖାଇସାରିଲା ପରେ ବି ମୋ ପୁତୁରା ବୋଉ ମତେ ଆଉ ଗୋଟେ ଜବରଦସ୍ତ ଖୋଇଯାଇଥିଲେ। ମତେ ବହୁତ ଖୁସି ଲାଗିଥିଲା, କାହିଁକି ନା ଏସବୁ ଘଟଣା ଦେଖିକି ମୋ ଝିଅ ବେଳ କଥା ମନେ ପଡିଯାଉଥିଲା। ଏମିତି ସାଙ୍ଗମାନଙ୍କ ସହିତ କେତେ ମଜା, କେତେ ମସ୍ତି ମୁଁ କରୁଥିଲି। ଆଉ ଘରେ ଆସି ପହଞ୍ଚି ଦେଖେ ତ ପୁଅ ବାହାରିଛି ବୁଲିବାକୁ ଯିବ, ଝିଅ ବାହାରିଛି ବୁଲିବାକୁ ଯିବ। ଗୋଟେ ଭଲ କଥା ହେଲା, ଆମ ଗ୍ରାମ ଦେବତୀ ମା ମଲିଆ ବୁଢୀଙ୍କ ପାଖରେ ପ୍ରତି ବର୍ଷ ରଜ ସଂକ୍ରାନ୍ତିରେ ଯଜ୍ଞ ହୋଇଥାଏ। ଆଉ ସେଇଠି କଳସ ସ୍ଥାପନା ପାଇଁ ଭଉଣୀମାନେ କଳସ ନେଇକି ଯାଉଛନ୍ତି। ଟିକେ ରଜ ସଂକ୍ରାନ୍ତିରେ ଭିଡିଓ ସରିନି ସାଙ୍ଗମାନେ, ଆହୁରି ମଜା, ଆହୁରି ମସ୍ତି ଅଛି। ଆମ ଗାଁର ରଜ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।